ପିଲାମାନେ ଭଲ ଅଛ? ଏବେ ତ କଟକଣା ଚାଲିଛି ଆମ କରୋନା ମହାମାରୀର। ସମସ୍ତେ ଘରେ ରହୁଥିବ, କେହି ତ ବାହାରକୁ ବାହାରୁ ନଥିବ। ଆଶା କରୁଛି ସମସ୍ତେ ସୁସ୍ଥ ଥିବ। ଆଚ୍ଛା ପିଲାମାନେ, ତମେ ତ ସବୁ ବର୍ତ୍ତମାନ ଛୋଟ ଅଛ, କାଲିକି ବଡ଼ ହବ, ବଡ଼ ବଡ଼ କାମ କରିବ ଏବଂ ସମସ୍ତଙ୍କର ଆଦର ପାଇବ। ଯେମିତି ଛୋଟ ଛୋଟ ଫୁଲକୁ ନେଇକି ଗୋଟେ ବଡ଼ ସୁନ୍ଦର ହାର ତିଆରି କରାହେଇପାରୁଛି, ପୁଣି ଛୋଟ ଛୋଟ ଇଟାକୁ ନେଇକି ବିରାଟ ବଡ଼ କୋଠାଘର ତିଆରି ହେଇପାରୁଛି। ତା ଛଡ଼ା ଛୋଟ ଛୋଟ ସରୁ ସରୁ ସୂତାରୁ ବଡ଼ ବଡ଼ କପଡ଼ା ଲୁଗା ସବୁ ତିଆରି ହେଇପାରୁଛି। ସେମିତି ଏଇ ପ୍ରସଙ୍ଗରେ ଆମେ ଗୋଟିଏ କବିତା ପଢ଼ିବା। ତମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ନାଁ ହେଉଛି ଟିକି ଟିକି ଏବଂ ତାକୁ ରଚନା କରିଛନ୍ତି କବି ଗୋଦାବରୀଶ ମିଶ୍ର। ସେଇ ବିଷୟଟି ଆମେ ଆଜି ପଢ଼ିବା। ପ୍ରଥମେ ମୁଁ କବିତାଟି ଆବୃତ୍ତି କରିବି, ତମେ ମନ ଦେଇ ଶୁଣିବ ଏବଂ ତାକୁ ସେଇଭଳି ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବ ଘରେ ରହି। ଠିକ୍ ଅଛି? ଏବେ ମୁଁ ଆରମ୍ଭ କରୁଛି କବିତାଟି। କବିତାର ନାଁ ହେଲା ଟିକି ଟିକି ଏବଂ କବି ହେଲେ ଗୋଦାବରୀଶ ମିଶ୍ର। ମୁଁ ତେବେ ଆରମ୍ଭ କରୁଛି, ମନ ଦେଇ ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ଜନ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ଠିକ୍ ଅଛି? ଧନ୍ୟବାଦ ପିଲେ। ଏତେ ସମୟ ଧରିକିରି କବିତାଟିକୁ ଶୁଣିଥିବାରୁ ମୁଁ ଯେମିତି ଆବୃତ୍ତି କଲି, ଘରେ ରହିକି କବିତାଟିକୁ ସେମିତି ଆବୃତ୍ତି କରିବି।